ପୃଥିବୀର ଅକ୍ଷତାର କକ୍ଷତଳ ସହିତ ଡେସ୍ ଡିଗ୍ରୀ କ'ଣ କରି ଆନତ ଥାଏ ଏହାର ଆନ୍ସର ହେବ ସାଢ଼େ ଛଅଷଠି ଡିଗ୍ରୀ ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା ସାଢ଼େ ଛଅଷଠି ଡିଗ୍ରୀ ଠିକ୍ ଅଛି ପରବର୍ତ୍ତୀ କ୍ୱଶ୍ଚନ ରହିଛି ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ ଡେସ୍ ବର୍ଷ ଅଟେ ଏହାର ଆନ୍ସର ହେବ ଚାରି ବର୍ଷ ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ ଚାରି ବର୍ଷ ଅଟେ ନେକ୍ସଟ ଦେଖିବା ନେକ୍ସଟ ହେଇଛି କ୍ୱଶ୍ଚନ ନମ୍ବର ଟୁ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ କରେ ରହିଛି ପୃଥିବୀର କେତେ ପ୍ରକାର ଗତି ଅଛି ଓ ସେଗୁଡ଼ିକ କ'ଣ କ'ଣ ଏହାର ଆନ୍ସର ହେବ ପୃଥିବୀର ଦୁଇ ପ୍ରକାର ଗତି ଅଛି ସେଗୁଡ଼ିକ ହେଲା ଆବର୍ତ୍ତନ ବା ଦୈନିକ ଗତି ଆଉ ଗୋଟିଏ ଅଛି ପରିକ୍ରମା ବା ବାର୍ଷିକ ଗତି ନେକ୍ସଟ ହେଇଛି ପୃଥିବୀର ଆବର୍ତ୍ତନର ଏକ ଭୂପୃଷ୍ଠର କେଉଁଠାରେ ସର୍ବାଧିକ କାହିଁକି ଏହାର ଆନ୍ସର ହେବ ପୃଥିବୀର ଆବର୍ତ୍ତନ ବିଶ୍ୱ ବୃତ୍ତ ଠାରେ ସର୍ବାଧିକ କାରଣ ବିଶ୍ୱ ବୃତ୍ତର ପରିଧି ସବୁଠାରୁ ଅଧିକ ପରବର୍ତ୍ତୀ କୋଶ୍ଚିନ୍ ରହିଛି ପୃଥିବୀର ଆବର୍ତ୍ତନର ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ଆମେ କାହିଁକି ତାହା ଅନୁଭବ କରିପାରୁନାହୁଁ ଏହାର ଆନ୍ସର ହେବ ପୃଥିବୀର ଆକାର ବହୁତ ବଡ଼ ତାର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବର ସାମାନ୍ୟ ବିନ୍ଦୁ ସଦୃଶ তেমন পৃথিবী আবর্তন বেগ খুব অধিক হয়ে পুনা ঠিক আছে নেক্সট দেখা পৃথিবী আবর্তন বেগ কেউঠে সর্বনিম্ন কীর হব মেঠার পৃথিবী আবর্তন বেগ সর্বনিম্ন কারণ আবর্তন সময় এর মে দুটি নেকসট হয়েছে পৃথিবী পরিক্রমা কু কী তার বার্ষিক গতি বলে কুহায় ଏଲ୍ଲେ ଆନ୍ସର ପୃଥିବୀର ପରିକ୍ରମା ଗତି ଫଳରେ ବର୍ଷ ସଂଗଠିତ ହେଉଥିବାରୁ ଏହାକୁ ପୃଥିବୀର ବାର୍ଷିକ ଗତି ବୋଲି କୁହାଯାଏ ତାପରେ ରହିଛି କୋଶ୍ଚନ ନମ୍ବର ଥ୍ରୀ ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ କରେ ରହିଛି ପୃଥିବୀର ଉତ୍ତର ଗୋଳାର୍ଦ୍ଧ ଓ ଦକ୍ଷିଣ ଗୋଳାର୍ଦ୍ଧରେ ଗ୍ରୀଷ୍ମ ଋତୁ ବର୍ଷର କେଉଁ କେଉଁ ସମୟରେ କିପରି ସଂଗଠିତ ହୁଏ ଚିତ୍ର ସହ ବୁଝାଇ ଲେଖ ଏ ର ଆନ୍ସର ଫାଷ୍ଟ ପଏଣ୍ଟ ରହିଛି ଜୁନ୍ ମାସ ଏକୋଇଶ ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଳାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆଣତ ହୋଇ ରହିଥାଏ ଏହି ଦିନ କର୍କଟକ୍ରାନ୍ତି ଉପରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼ିଥାଏ ଏହି ଦିବସକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ ସେତେବେଳକୁ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥିବାରୁ ଗ୍ରୀଷ୍ମ ଋତୁ ସଂଗଠିତ ହୁଏ ଆଉ ସେକେଣ୍ଡ ପଏଣ୍ଟ ରହିଛି ଠିକ୍ ସେହିପରି ଡିସେମ୍ବର ବାଇଶ ତାରିଖ ବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆଣତ ହୋଇ ରହିଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼ିଥାଏ ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ ଓ ଗ୍ରୀଷ୍ମଋତୁ ହୋଇଥାଏ ଏ ରହିଲା ଚିତ୍ର ଠିକ୍ ଅଛି ନେକ୍ସଟ ଦେଖିବା ଖରେ ରହିଛି ପୃଥିବୀରେ ଦିନରାତି କିପରି ସଂଗଠିତ ହୁଏ ଚିତ୍ର ସହ ବୁଝାଇ ଲେଖ ଫାଷ୍ଟ ପଏଣ୍ଟ ରହିଛି ପୃଥିବୀ ସୂର୍ଯ୍ୟଠାରୁ କିଛି ଦୂରରେ ଥାଇ ନିଜ ଅକ୍ଷ ଚାରିପଟେ ପ୍ରାୟ ଚବିଶ ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ ଆଉ ସେକେଣ୍ଡ ପଏଣ୍ଟ ଅଛି ପୃଥିବୀର ଏହି ଆବର୍ତ୍ତନ ଫଳରେ ତାହାର ପୃଷ୍ଠ ଭାଗରେ ଥିବା ପ୍ରତ୍ୟେକ ସ୍ଥାନ ଦିନର ଚବିଶ ଘଣ୍ଟା ମଧ୍ୟରୁ ପ୍ରାୟ ବାର ଘଣ୍ଟା ପାଇଁ ଆଲୋକିତ ଅର୍ଦ୍ଧାଂଶରେ ଏବଂ ଅବଶିଷ୍ଟ ବାର ଘଣ୍ଟା ପାଇଁ ଅନ୍ଧକାର ଅର୍ଦ୍ଧାଂଶରେ ରହେ ଠିକ ଅଛି ନେକ୍ସଟ ଦେଖିବା ଗରେ ରହିଛି ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ହେବାରେ ଥିଲେ ଭୂପୃଷ୍ଠରେ କ'ଣ ଘଟନ୍ତା ବୁଝାଇ ଲେଖ ଆନ୍ସର ହେବ পৃথিবীর অক্ষদণ্ড তার কক্ষতড় থিলে ঋতু পরিবর্তন পরন হি এবং দিন রাত্রি অবধি পার্থক্য নেক্সট দেখা কোশ্চেন নম্বর ফোর পার্থক্য দর্শক আবর্তন ও পরিক্রমা তাহলে এটি পার্থক্য লেখা কোয়াছি দেখ কোণ কণ পার্থক্য রয়েছে ফার্স্ট পয়েন্ট রয়েছে আবর্তনার পৃথিবী নিজের অক্ষচারিপটে ঘুরবাক আবর্তন কুহযায় পটে রয়েছে পরিক্রমা ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ପ୍ରଦକ୍ଷିଣ କରିବାକୁ ପରିକ୍ରମଣ କୁହାଯାଏ ସେକେଣ୍ଡ ପଏଣ୍ଟ ରହିଛି ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ ପ୍ରାୟ ଚବିଶ ଘଣ୍ଟା ସମୟ ଲାଗେ ବା ଆମେ କହିପାରିବା ଗୋଟେ ଦିନ ଲାଗିଥାଏ ଆଉ ପରିକ୍ରମଣରେ କ'ଣ ରହିଛି ସେକେଣ୍ଡ ପଏଣ୍ଟ ଏକ ପୂର୍ଣ୍ଣ ପରିକ୍ରମାଣ କରିବାକୁ ପୃଥିବୀକୁ ପ୍ରାୟ ତିନିଶହ ପଞ୍ଚଷଠି ଦିନ ସମୟ ଲାଗିଥାଏ ବା କହିପାରିବା ଆମେ ଏକ ବର୍ଷ ସମୟ ଲାଗିଥାଏ থার্ড পয়েন্ট রয়েছে পৃথিবীর আবর্তন গতি যোগ দিন রাতে হয়ে থাকে আর এর থার্ড পয়েন্ট রয়েছে পৃথিবী পরিক্রমা গতি যোগ ঋতু পরন হয়ে ঠিক আছে নেক্সট রয়েছে এটা গ্রীষ্ম অনন্ত দিবস ও শীত অনন্ত দিবস এই দুইটি মধ্যে পার্থক্য এনসর দেখ ফার্স্ট পয়েন্ট জুন জুন্স একইশ তারিখ দিনটি গ্রীষ্ম অনন্ত দিবস

ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥିଲେ ଦିନ ରାତି ଘଟନ୍ତା ନାହିଁ ସେକେଣ୍ଡ ପଏଣ୍ଟ ଅଛି ଫଳରେ ପୃଥିବୀରେ ଗୋଟିଏ ପାର୍ଶ୍ୱରେ ସର୍ବଦା ଦିନ ଓ ଅପର ପାର୍ଶ୍ୱରେ ସର୍ବଦା ରାତି ହୋଇଥାନ୍ତା ଥାର୍ଡ଼ ପଏଣ୍ଟ ଅଛି ପୃଥିବୀରେ ଦିନ ହେଉଥିବା ପାର୍ଶ୍ୱରେ ଅତିଶୟ ତାପମାତ୍ରା ଓ ରାତ୍ରି ପାର୍ଶ୍ୱରେ ଅତିଶୟ ଥଣ୍ଡା ଯୋଗୁଁ ଜୀବଜଗତ ସୃଷ୍ଟି ସମ୍ଭବ ହୋଇନଥାନ୍ତା ଠିକ୍ ଅଛି ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର୍ ଓ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ Thanks for watching.